ଶ୍ରୀମନ୍ଦିରର କରିଡ଼ର ପ୍ରୋଜେକ୍ଟ ଯେଉଁଟାକି ସମସ୍ତଙ୍କ ଅପେକ୍ଷା ଏବଂ ସାରା ବିଶ୍ୱର ବିଭିନ୍ନ ପ୍ରାନ୍ତରେ ମହାପ୍ରଭୁଙ୍କର ଭକ୍ତମାନେ ଅପେକ୍ଷା କରି ବସିଛନ୍ତି ଏବଂ ବିଭିନ୍ନ ୱେରେ ତାକୁ ମାଧ୍ୟମରେ କରାଯାଉଛି, କ୍ରିଏଟ୍ କରାଯାଉଛି। ସେ କଳାକାର ତା'ର ତୂଳିରେ ହେଉ କି ଷ୍ଟୋନ୍ରେ ହେଉ, ବିଭିନ୍ନ ମାଧ୍ୟମରେ ଆମେ ମଧ୍ୟ ଜଣେ ବାଲୁକା ଚିତ୍ରକଳା ଶିଳ୍ପୀ ହିସାବରେ ଆମ କଳା ମାଧ୍ୟମରେ ମହାପ୍ରଭୁ ଜଗନ୍ନାଥଙ୍କର ଏହି ପ୍ରୋଜେକ୍ଟକୁ ନିର୍ମାଣ କରୁଛୁ। ଏବଂ ଇଏ ଗୋଟେ ଐତିହାସିକ ଆମ ପାଇଁ, କାହିଁକିନା ସାରା ବିଶ୍ୱରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଭକ୍ତ ଚାରିଆଡ଼ୁ ଆସନ୍ତି ଏବଂ ପୁରୀକୁ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କ ଦର୍ଶନ ସମୟରେ ବହୁତ ସୁବିଧା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ମୁଁ ଭାବୁଛି ଏହି ପ୍ରୋଜେକ୍ଟ ଦ୍ୱାରା ବହୁତ ସୁଯୋଗ ହେବ ଭକ୍ତମାନଙ୍କ ପାଇଁ, ଏବଂ ଭକ୍ତମାନଙ୍କ ପାଇଁ ଇଏ ମଧ୍ୟ ସୁଯୋଗ ହେବ ଯେ ସ୍ପେଶିଆଲି ଆମମାନଙ୍କ ପାଇଁ ବି, ଆମମାନେ କେବେ ମନ୍ଦିର ତିଆରି ହେବାର ଦେଖିନଥିଲୁ, କିନ୍ତୁ ମନ୍ଦିରର ଏଇ ଯେଉଁ ପ୍ରୋଜେକ୍ଟ ଗୋଟେ ଐତିହାସିକ ପ୍ରୋଜେକ୍ଟ, ଏବଂ ଏ ଐତିହାସିକ ମୁହୂର୍ତ୍ତକୁ ଆମେ ସମସ୍ତେ ଅପେକ୍ଷା କରୁଛୁ ଏବଂ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ଏହାକୁ ନିର୍ମାଣ କରୁଛୁ। ଆସନ୍ତାକାଲି ଏହାର ଉଦ୍ଘାଟନ ପୂର୍ଣ୍ଣାହୁତି ହେବ ଏବଂ ଉଦ୍ଘାଟନ ହେବ। ସାରା ବିଶ୍ୱ ନିଶ୍ଚିନ୍ତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଏହି ପ୍ରୋଜେକ୍ଟ ପାଇଁ ସମସ୍ତଙ୍କୁ ଯିଏ ଯେଉଁଠି ଥାଆନ୍ତୁ ତାଙ୍କ ପ୍ରାର୍ଥନା କରୁଥିବେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆସନ୍ତାକାଲି ତା'ର ଉନ୍ମୋଚନ ହେବ, ଲୋକାର୍ପଣ ହେବ, ଏବଂ ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗ ଦେବେ ତାକୁ ଲୋକାର୍ପଣ କରିବା ପାଇଁ। ଯେଉଁ ଯଜ୍ଞ ହେଉଛି ସେଥିରେ ମଧ୍ୟ ଗଜପତି ମହାରାଜ କର୍ତ୍ତା ହୋଇକରି ବସୁଛନ୍ତି, ଏବଂ କାଲି ତା'ର ପୁଷ୍ପାଞ୍ଜଳି ଦେଇ ତା'ର ଯଜ୍ଞ ପରିସମାପ୍ତି ହେବ। ଏବଂ ଏ ଅବସରରେ ଅନେକ ଭକ୍ତ ଓଡ଼ିଶାର, ଓଡ଼ିଶା ବାହାରୁ ସମସ୍ତେ ଆସିକି ପୁରୀରେ ସମବେତ ହେଉଛନ୍ତି। ପୁରୀର ସମ୍ପୂର୍ଣ୍ଣ ପରିବେଶ ଗୋଟେ ଭକ୍ତିମୟ ପରିବେଶ ହୋଇଛି। ତେଣୁ ଆଜି ସିଂହଦ୍ୱାର ସାମ୍ନାରେ ସକାଳେ ଲଳିତ କଳା ଏକାଡେମୀ ତରଫରୁ ଗୋଟିଏ କଳା ଶିବିର ହୋଇଥିଲା, ଯେଉଁଥିରେ ବିଭିନ୍ନ ବିଶିଷ୍ଟ ଚିତ୍ରଶିଳ୍ପୀମାନେ ଆସି ସେମାନଙ୍କ ଦୃଷ୍ଟିରେ ଜଗନ୍ନାଥ ବିଷୟ ଉପରେ ସେମାନେ ଚିତ୍ର ଅଙ୍କନ କରିଥିଲେ। ଏବଂ ସେହିଭଳି କାହା ଦୃଷ୍ଟିରେ କିଭଳି ଜଗନ୍ନାଥ ଦିଶନ୍ତି, ସମସ୍ତଙ୍କ ଦୃଷ୍ଟିକୋଣ ଅଲଗା ଅଲଗା, ସମସ୍ତଙ୍କ ଦୃଷ୍ଟିରେ ଅଲଗା ଅଲଗା ଦିଶନ୍ତି ଜଗନ୍ନାଥ। କାହାକୁ କୃଷ୍ଣ ରୂପରେ ଦିଶନ୍ତି, କାହାକୁ ହାତୀ ବେଶରେ ଦିଶନ୍ତି, କାହାକୁ କୋଭଳି ଭାବରେ ଦିଶନ୍ତି। ତେଣୁ ପ୍ରତ୍ୟେକ କଳାକାରଙ୍କ ଅଲଗା ଅଲଗା ଦୃଷ୍ଟିକୋଣ ଥାଏ। ଆଉ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଆମର ବାଲୁକା ଶିଳ୍ପୀ ଶ୍ରୀ ସୁଦର୍ଶନ ପଟ୍ଟନାୟକ ଆଜି ସମୁଦ୍ର କୂଳରେ ଜଗନ୍ନାଥ ମନ୍ଦିର, ମହାପ୍ରଭୁ ଜଗନ୍ନାଥ ଏବଂ ତାଙ୍କର ପରିକ୍ରମା ପ୍ରକଳ୍ପକୁ ନେଇକି ଏକ ବାଲୁକା ଶିଳ୍ପ କରିଛନ୍ତି। ଯେଉଁ ଅନେକ ଭକ୍ତ ଯେଉଁମାନେ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି ସେମାନେ ଏଇଠି ବସିକି ମଧ୍ୟ ସେ ଦୃଶ୍ୟ ଦେଖିପାରିବେ, ସେ ଶିଳ୍ପକୁ ଅନୁଭବ କରିବେ, ସେ କଳାକୁ ଉପଲବ୍ଧି କରିପାରିବେ। ତେଣୁ ବାସ୍ତବରେ ଏଇଟା ସମୁଦ୍ର ତ ଏଠି ତୀର୍ଥରାଜ କୁହାଯାଏ, ତେଣୁ ପୁରୀ ମନ୍ଦିରକୁ ଯିବା ଯେତିକି ପୁଣ୍ୟ, ସମୁଦ୍ର କୂଳରେ ଠିଆ ହେଲେ ମଧ୍ୟ ସେତିକି ପୁଣ୍ୟ ହୁଏ। ତେଣୁ ଏଇଠି ଏଇ ଜାଗା ତୀର୍ଥରାଜଙ୍କ ପାଖରେ ଏଇ ପ୍ରକଳ୍ପ ସମର୍ପିତ ହୋଇଛି। ବିଶ୍ୱବାସୀଙ୍କ ସମସ୍ତଙ୍କ ଦୃଷ୍ଟିରେ ଏ ଜିନିଷ ପଡ଼ିବ ଏବଂ ସମସ୍ତେ ଏହାକୁ ନିଶ୍ଚିତ ଭାବରେ ଉପଲବ୍ଧି କରିବେ ଏବଂ ତାକୁ ଆପ୍ରିସିଏଟ୍ କରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।